ଆଉ କିଛି ସମୟର ଅପେକ୍ଷା ଏବଂ ଏହାପରେ ଯାହାକି ଭାରତ ଏବଂ ପାକିସ୍ତାନ ମଧ୍ୟରେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବ ଏବଂ ଏହାକୁ ନେଇ ଯେଉଁ ରହିଛନ୍ତି କ୍ରୀଡ଼ାବିତ୍ ମାନେ ସେମାନଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି, କାରଣ ସେମାନେ ଅପେକ୍ଷା କରିଥିଲେ ଦୀର୍ଘ 2 ବର୍ଷ ଧରି କେବେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ହେବ ଏବଂ ନିହାତି ଏବେ ଭାରତ ଜିତିବ। ଆଜ୍ଞା କ'ଣ କହିବେ, କେତେ ଉତ୍ସାହିତ ଅଛନ୍ତି ଆଉ କ'ଣ ଆଶା ରଖିବେ? ବହୁତ ଉତ୍ସାହିତ, ଉତ୍ସାହିତର ସୀମା ନାହିଁ, କାହିଁକି ମାନେ ଆମେ ସବୁରୁ ଜଗି ଥାଉଛୁ କେମିତି ପାକିସ୍ତାନ ସହିତ ପାକିସ୍ତାନକୁ କେମିତି ବିଟ୍ କରିବ। ଆମର ମୁଖ୍ୟ ଲକ୍ଷ୍ୟ ହେଉଛି ପାକିସ୍ତାନକୁ ବିଟ୍ କରିବ, କାହିଁକି ଆଉ ଯେଉଁ ଟିମ୍ ସହିତ ହାରିଲେ ମଧ୍ୟ ଆମକୁ ଦୁଃଖ ଲାଗିବନି, କିନ୍ତୁ ପାକିସ୍ତାନ ଏନୁ ଆଉ ଜିତିବାକୁ ପଡ଼ିବ, କାହିଁକି ପାକିସ୍ତାନର ରେକର୍ଡ ଅଛି ପାକିସ୍ତାନ ଇଣ୍ଡିଆ ସହିତ କେବେ ଜିତିନି। IPLରେ ମାନେ ଇଣ୍ଡିଆ ଖେଳିକି ପୁରା ଫର୍ମରେ ଅଛନ୍ତି, 100% ସେମାନେ ପୁରା ୱାନ୍ ସାଇଡ଼୍ ୱିନ୍ କରିବେ। କ'ଣ ଆଶା ରଖିବେ ଯେହେତୁ ବିରାଟ ବାହିନୀ ରହିଛି, ଅନେକ ଯୁବ ଖେଳାଳି ମାନେ ଅଛନ୍ତି? ଦେଖନ୍ତୁ, 1952ରେ ପ୍ରଥମେ ଭାରତ ପାକିସ୍ତାନ ଖେଳିଥିଲେ, ଏଇଟା 200ତମ ମ୍ୟାଚ୍, ଆଉ ତାହା ପୁଣି T20 ୱାର୍ଲଡ କପ୍ରେ, ତ ନିଶ୍ଚୟ ଭାବରେ ଆମେ ଚାହୁଁ ଯେ ବିରାଟ ବାହିନୀ ପାକିସ୍ତାନର ବାହିନୀକୁ ହରାଉ, ଯେମିତିକି ଟ୍ରଫି ଆମ ଘରକୁ ଆସିବ ଏଇ ଟୁର୍ଣ୍ଣାମେଣ୍ଟ ପରେ। କେତେ ଆଶା ରଖିବ ଯେହେତୁ ଭାରତ ପାକିସ୍ତାନ କେତେ ଟଫ୍ ହବ ଆଉ ଆଜି କେମିତି? ନିହାତି 2 ବର୍ଷର ଗ୍ୟାପ୍ ପରେ ଏଇ ମ୍ୟାଚ୍ଟି ହେଉଛି, ସମସ୍ତେ ଉତ୍ସାହିତ ହେଇକିନା ଅଛନ୍ତି, ଆଉ ସେମିତିରେ ବି ତ 5-0ରେ ଏଥର ଆଶା ଅଛି, ଆଗକୁ ଦୀପାବଳି ବି ଆସୁଛି, ଏଥର ଯଦି ଇଣ୍ଡିଆ ଜିତିଲା ଦୀପାବଳି ସେଇ ଖୁସିରେ ଆଉ ଟିକେ ଉତ୍ସାହ ବି ଆମର ବଢ଼ିଯିବ, ସେଲିବ୍ରେଟ୍ କରିବୁ ବହୁତ ମସ୍ତରେ, ଆଉ ଆଶା ଅଛି ଏଇଥର ବି ଜିତିବ ଆଉ ନିଜର ଜିତାର ମେଣ୍ଟେନ୍ କରିକି ଆଗକୁ ଚାଲିବ ଇଣ୍ଡିଆ। ତମେ କ'ଣ ଆଶା ରହିବ କିଭଳି ଯାହାକି ଏବେ ବ୍ୟାଟିଂ ହେବା ଦରକାର ଯାହାଫଳରେ ଆମେ ଟପ୍ ଇଏ କରିପାରିବୁ? ମୁଁ ଭାବୁଛି ଇଣ୍ଡିଆ ବ୍ୟାଟିଂ କରିବି, ବୋଲିଂ କରିବି, ଇଣ୍ଡିଆ ଜିତିବ, କାରଣ ଇଣ୍ଡିଆର ଟିମ୍ ବହୁତ ଷ୍ଟ୍ରଙ୍ଗ ଅଛି ସବୁ ଡିପାର୍ଟମେଣ୍ଟରେ। ହୋପ୍ କରୁଛି ଏଇ ମୁମେଣ୍ଟ ଫାଇନାଲ୍ କଣ୍ଟିନ୍ୟୁ କରିନା, ଏଥର ୱାର୍ଲଡ କପ୍ ଆଣିବ ଆଣ୍ଡ ଚାମ୍ପିଅନସିପ୍ ଆଣିବ, ଆଣ୍ଡ 2007 ପରେ 7 ପରେ 13 ଇୟର୍ସ ପରେ ଧୋନି ଏବଂ ବିରାଟ କୋହଲି ଦୁଇ ଜଣ ଯାକ ଗୋଟେ ଗ୍ରେଟ୍ ସକ୍ସେସ୍ ମିଳିବ। କ'ଣ କହିବ ଯେହେତୁ କ୍ୟାପ୍ଟେନସିପ୍ରେ ବିରାଟ ରହିଛନ୍ତି, କେମିତି ଖେଳ ହେବ କ'ଣ ଆଶା ରଖିବ? ବିରାଟ ତ ନର୍ମାଲି ସେମିତି ସେଞ୍ଚୁରି ମାରିଥାଉଛି, ଏସବାର ବି ୱାର୍ଲଡ କପ୍ରେ T20ରେ ୱାର୍ଲଡ କପ୍ ସେଞ୍ଚୁରି ମାରିବ। ଆପଣ କ'ଣ ଆଶା ରଖିବେ କେମିତି? ଇଣ୍ଡିଆର ଏବେ ଅଧିକାଂଶ ପ୍ଲେୟର୍ ସବୁ IPLରେ ଭଲ ପ୍ରଦର୍ଶନ କରିଛନ୍ତି, ତ ଏଥର ପାକିସ୍ତାନ ସହିତ ହେଲେ ଭଲ ପ୍ରଦର୍ଶନ କରିବେ ବୋଲି ଆମର ସମସ୍ତଙ୍କର ଆଶା ଏବଂ ଜିତିବେ। କ'ଣ କହିବେ, ବ୍ୟାଟିଂ ହେଉ ଅଥବା ବୋଲିଂ ହେଉ ଭାରତ କୋଡ଼ା ନେଲେ ଭଲ ହେବ କେମିତି? ସେଥିରେ ତ କିଛି ନାହିଁ, କିନ୍ତୁ ଇଣ୍ଡିଆ ବ୍ୟାଟିଂ କରୁ କି ବୋଲିଂ କରୁ ନିଜର 100% ଦେବା ଦରକାର, କାହିଁକିନା 2ଟା ଯାକ ପ୍ରାକ୍ଟିସ୍ ମ୍ୟାଚ୍ ଇଣ୍ଡିଆ ଜିତିଛି, ସେ ମୋମେଣ୍ଟମ୍ ଯଦି କ୍ୟାରି କଲେ ଯେମିତି ଇଣ୍ଡିଆ ଏଇ ପାକିସ୍ତାନକୁ ବି ହରାଇବ, ଯେଉଁଟା 5-0 ଅଛି ସେଇଟା 6-0 ହେଇଯିବ, ଦିୱାଲୀ କିଛି ଦିନ ଆଗରୁ ଦିୱାଲୀ ହେଇଯିବ। ଗୋଟେ ପଟେ ବ୍ୟାଟିଂ କଥା କହିବା, ଅନେକ ଗୋଟେ ଯାହାକି ଯୁବ ଖେଳାଳିମାନେ ରହିଛନ୍ତି ତାର ଭଲ ପ୍ରଦର୍ଶନ କରିପାରିବେ, ଆଉ ଅନ୍ୟପଟେ ବୋଲିଂ କଥା କହିବା, ବୋଲିଂରେ ବି ଡିପାର୍ଟମେଣ୍ଟ ସମ୍ଭାଳିବାକୁ ବି ବହୁତ ଭଲ ଭଲ ଖେଳାଳି ଅଛନ୍ତି, ଆଉ ବ୍ୟାଟିଂରେ ବି ଅଛନ୍ତି। ବିରାଟ କୋହଲି ପାଇଁ ଏଇଟା ପ୍ରୋବ୍ଲେମ୍ ହେବ ଯେ କାହାକୁ ଖେଳେଇବେ ଆଉ କାହାକୁ ନ ଖେଳେଇବେ, କାହିଁକିନା ସମସ୍ତେ ଯିଏ ବି ଖେଳୁଛି ସେ ତାର 100% ଦେଉଛି, ଯିଏ ବି ମାନେ ବ୍ୟାଞ୍ଚରେ ବସୁଛନ୍ତି ସେମାନେ ବି ରେଡ଼ି ଅଛନ୍ତି ଯେ ଆମକୁ ପର୍ଫର୍ମାନ୍ସ କରିବାକୁ ଚାନ୍ସ ମିଳିଲେ ଆମେ ଖେଳିଦେଉ। ଆଉ ମୁଁ ଭାବୁଛି ଇଣ୍ଡିଆ ଏଥର ୱାର୍ଲଡ କପ୍ ଘରକୁ ଧରିକି ଆସିବ, ବିରାଟ କୋହଲି ପାଇଁ ବହୁତ ନେସେସରୀ, କାହିଁକିନା ତାଙ୍କର ଏଇଟା ଲାଷ୍ଟ ୱାର୍ଲଡ କପ୍ ଏଜ୍ କ୍ୟାପ୍ଟେନ୍, ସୋ ମୁଁ ଚାହେଁ ଯେ ସିଏ କ୍ୟାପ୍ଟେନ୍ ହିସାବରେ ଗୋଟେ ୱାର୍ଲଡ କପ୍ ଜିତନ୍ତୁ।